ତୁମେ ଖାଇବ ନା ପାର୍ସଲ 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 ତିନିଟା କାଥରେ ଚାଉମିନ ତ କ'ଣ କହିଲ ଯେ ତୁମେ ଅଣ୍ଡା କଥା କହୁଛ ମାନେ ଡବଲ ଅଣ୍ଡା ବାଢିବ ଆଉ ଗୋଟେ ଏକ୍ସଟ୍ରା ଅଣ୍ଡା ବାଢିବ କେଉଁଥିରେ ଦୁଇଟା ଅଣ୍ଡା ରହିବ ଚିକେନ ଦିଆ ହବ ନା ଆଉ କିମା ନଦେଇକି ତାକୁ ଆଡ଼ଜଷ୍ଟ କରିଦେବୁ କରିଦେବୁ ଭଲ ହୁଅନ୍ତା ନା ହଁ ଲୋକ ଯିବେ ତା ପାଇଁ କିଛି କଥା ନାହିଁ ସିଏ ତ ଯଦି ମିଛ କହୁଛି।